ଯାଜପୁରକୁ ପବନ କହିବାର ଶୁଣିଥିଲି, ହେଲେ ଆଜି ନିଜ ଆଖିରେ ଦେଖିକି ଆସିଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ଦିନ ପରେ, ପାଖାପାଖି ଗୋଟେ ସପ୍ତାହ ପରେ ଆଜି ଗୋଟେ ମିନି ବ୍ଲଗ୍ ଆରମ୍ଭ କଲି। ଆଉ ଆଜି ବ୍ଲଗ୍ଟି ଆରମ୍ଭ ହେଇଛି ବୁଲାବୁଲିରୁ। ମୋର ଦୁଇ ନଣନ୍ଦ ଆଉ ମୋର ଭଉଣୀ ଆଉ ଭଣଜା ଭାଣିଜୀଙ୍କ ସହ ମିଶି ଆଜି ଆମେ ବାହାରିଗଲୁ ବିରଜା କ୍ଷେତ୍ର, ଯେଉଁଟାକି ଅଛି ଆମର ଯାଜପୁର ଜିଲ୍ଲାରେ। ଆମେ ଘରୁ ଟିକେ ଲେଟ୍ରେ ବାହାରିଥିଲୁ, ତ ବାଟରେ ଆମେ ଆଗ ଖାଇ ଦେଇଥିଲୁ। ସେଠି ଆମେ ଯାଇ ପାଖାପାଖି ଦିନ 3ଟାରେ ପହଞ୍ଚାଇଥିଲୁ। ମୋ ଜାଣିବାରେ ବିରଜା ମା ହେଉଛନ୍ତି ଆମ ଭାରତରେ ଯେଉଁ 51ଟି ଶକ୍ତିପୀଠ ଅଛି, ସେଇ ଭିତରୁ ଇଏ ଗୋଟେ। ଆଉ ଏଠି ମା ସତୀଙ୍କର ନାଭି ପଡ଼ିଥିଲା, ତ ନାଭି ଗୟା ନାଁରେ ବି ପରିଚିତ ଏଇ ମନ୍ଦିର। ଆମେ ତ ଆଗରୁ ଏଠିକି ଆସିନଥିଲୁ, ପ୍ରଥମ ଥର ପାଇଁ ଆଜି ଆସିଲୁ। ଆଉ ଏଇ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ମନ୍ଦିରରେ ମାଙ୍କର ଭୋଗରାଗ ଲଗେଇ ଦର୍ଶନ ସାରି ଆସିଲା ପରେ ଫଟୋ ଦୁଇଟା ଉଠେଇଲା ବେଳକୁ କୋଉଠି ଥିଲା କି ଜାଣି, ଏ ପବନ ଆଉ ତା ସହିତ ବର୍ଷା ଛେଚି ନେଇଗଲା। ନା ଫଟୋ ଉଠେଇଦେଲା, ନା ମନ୍ଦିର ବାହାରେ ବୁଲି ପାରିଲୁ। ଆଇସ୍କ୍ରିମ୍ ଗୋଟେ ଗୋଟେ ଧରିକି ପଳେଇ ଆସିଲୁ ଗାଡ଼ି ଭିତରକୁ। ତ ଯାଜପୁରିଆ ମାନଙ୍କୁ କ'ଣ ପାଇଁ ପବନ କହନ୍ତି, ଯଦି କିଏ ଜାଣିଛନ୍ତି ତାହେଲେ ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତ ସାଙ୍ଗମାନେ, ଆଜିକାଲି ଏତିକି। फिर मिलेंगे କାଲିକି।